ଫ୍ରେଣ୍ଡସ୍, ବେଳେବେଳେ ଅଧିକ ପରିଶ୍ରମ କଲେ ବି ବ୍ୟବସାୟରେ ବାରମ୍ବାର କ୍ଷତି ସହିବାକୁ ପଡ଼େ। କିନ୍ତୁ ଏପରି ଏକ ବିଶେଷ ଉପାୟ ଅଛି, ଯାହାକୁ ଆପଣେଇଲେ ବ୍ୟବସାୟରେ ଆପଣଙ୍କୁ କୌଣସି କ୍ଷତି ସହିବାକୁ ପଡ଼ିବ ନାହିଁ, ବରଂ ଲାଭ ଉପରେ ଲାଭ ହେବ ଏବଂ ଆୟ ବୃଦ୍ଧି ପାଇବ। ହଳଦୀର ଏହି ଖାସ୍ ଉପାୟ ଆପଣଙ୍କୁ ସମସ୍ୟାରୁ ମୁକ୍ତି ଦେବ। ତେବେ ଆସନ୍ତୁ ଜାଣିବା କିଛି ଟିପ୍ସ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ, ଯଦି କାହାକୁ ବ୍ୟବସାୟରେ ଲଗାତାର ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି, ତେବେ ସେ ଶୁକ୍ଳପକ୍ଷ ପ୍ରଥମ ଗୁରୁବାରରେ ହଳଦିଆ କପଡ଼ାରେ ହଳଦୀ, 11 ଅଭିମନ୍ତ୍ରିତ ଗୋମତୀ ଚକ୍ର, ରୂପା ମୁଦ୍ରା ଏବଂ 11 ଅଭିମନ୍ତ୍ରିତ କଉଡ଼ି ବାନ୍ଧି 108 ଥର "ଓଁ ଭଗବତେ ବାସୁଦେବାୟ ନମଃ" ମନ୍ତ୍ର ଜପ କରନ୍ତୁ। ଏହାପରେ ଏହି ପୁଟୁଳାକୁ ଧନ ରଖିବା ସ୍ଥାନରେ ରଖିଦିଅନ୍ତୁ। କୁହାଯାଏ ଯେ ଏମିତି କରିବା ଦ୍ୱାରା ବ୍ୟବସାୟରେ ଆସୁଥିବା ସମସ୍ତ ସମସ୍ୟା ଦୂର ହୋଇଥାଏ। ଏହା ସହିତ ଧନ ମଧ୍ୟ ବଢ଼ିଥାଏ। ଏପରି କରିବା ଦ୍ୱାରା ଘରେ ସୁଖ ଶାନ୍ତିର ବାତାବରଣ ମଧ୍ୟ ହୋଇଥାଏ।